नमस्कार शुभ सकाळ सह महेंद्र तनया को स्वागत मु बिस्पी प्रथम देखिनबा हेडलाइन्स 17 जून जाय बढिला लॉकडाउन कोरोना संक्रमण को दृष्टि रखी 16 दिन अवधि बढाइले राज्य सरकार पूर्व परि सकाळ 7 टा रु दिन 11 टा जाय अत्यावश्यक सामग्री किनिबा को अनुमति जारी रहइबो सप्ताह लॉकडाउन तीनोटी जिल्ला रे कोहळ हैला कटकणा आजि आकाश मार्गरु बालेश्वर जिल्लार बात्या प्रभावित अंचल परिदर्शन करिबे केन्द्रमंत्री धर्मेन्द्र प्रधान दिन 10 टारे प्रभावित लोकंक सह करिबे आलोचना सिमुलिया सोर बाहनगा अंचल स्थिति अनुध्यान करिबे केन्द्रमंत्री भारतीय पाणीपाग केन्द्रर पूर्वानुमान जून 3 तारीख रे केरल छुइबो मनसून 10 रु 12 दिन मधेरे उड़ीसा रे पहुंचिबो मौसुमी रज बेलकु राज्य रे आरंभ होई पारे मौसुमी वर्षा मोदी सरकार को द्वितीय पालीर पुरिला 2 वर्ष सारा देश रे बीजेपी पालीला सेवा दिवस गां गां रे पहुंची राज्य बीजेपी पालीला सेवा दिवस सेपटे बात्या प्रभावित को बंटा गला खाद्य आज विश्व तंबाखु बर्जन दिवस तंबाखु उत्पादन बिक्री संरक्षण वितरण उपरे राज्य सरकार लगाई कटकणा नाली फिता तले रही जा कटकणा विभिन्न स्थान में खोलाखोली बिक्री होउछि तंबाखु जातीय द्रव्य राज्य स्वास्थ्य सेवार आह्वानपूर्ण स्थित 4953 डाक्तर पदवी खाली भड़ा घरे चली 33 पीएचसी लैब टेक्नीशियन एवं विशेषज्ञ डाक्तरों घोर अभाव एवं विपर्जय मुकाबला रे ओडिशा को जातिसंघर प्रशंसा यस परिचालना पाई मिलिला प्रशंसा जीरो कैजुअलिटी को नहीं संतुष्ट होती राज्य सरकार सेपटे घोषणा रे रही जाइछि मुंड उपरे पक्का घर 29 लाख पक्का घर मिलवाक नहीं उठिला प्रश्न तबे देखिबा संपूर्ण खबर केन्द्रमंत्री धर्मेन्द्र प्रधान आज आकाशमार्गरु बालेश्वर जिलार बात्या प्रभावित अंचल परिदर्शन करिबे आकाशमार्गरु बालेश्वर जिलार सिमुलिया सोर बाहनगा अंचल स्थिति अनुध्यान करिबे आकाशमार्गरु स्थिति परखिबा परे पूर्वान 10टा समय रे त्रिकोणिया पंचायतर अंतर्गत तारीगोछिया साथो ग्राम पंचायतर मुहाण तथा अन्यान्य बात्या प्रभावित अंचल बुलिबा सह विपन्नक सह कथा हेबार कार्यक्रम रहिछे मोदी द्वितीय पाली सरकार को पूरला 2 वर्ष यह दिवस को बीजेपी सारा देश में सेवा दिवस भाव पालन करजेपी कर्मकर्ता गाँ गाँ से पहुंची लोकों पाखे सेवा पहुँचाऊँच अवसर में राज्य बीजेपी पक्ष भुवनेश्वर में पालित तो होवा दिवस यह अवसर में विभिन्न लोकों मास्क बंटन कर राज्य सभापति समीर महांती कहते सबका साथ सबका विकास में बीजेपी विश्वास कै ओडिशा को विभिन्न विपर्य समय सहायतार हाथ बढ़ाई निज नीति को प्रमाणित करिछंती मोदी सरकार एक कार्यक्रम में सांसद अपराजिता षडंगी सामिल होते कटक सेवा दिवस पालित हो कटक नगर बीजेपी बाईमुंडी मंडल पक्षर कृषक बजार स्थित दोमुंधा बस्ती लोकों थर्मल स्क्रीनिंग खाद्य पुड़िया बंटन कर सूचना रही आसवा परवर्त खबर को राज्य में महामारी कोरोना तार काया विस्तार करने को लगी संक्रमण रोकने को राज्य सरकार पक्षर लॉकडाउन एवं सटडाउन जारी कर लॉकडाउन रे गाड़ी चलाचल बंद या बेले रोजगार में विकल्प अणा जी कह अपण राजधानी किसी अटो चालक आसत देखा रिपोर्ट गड़ुनी ओटो पुरुनी पेटो कोरोना बदलाय देछि जीवनर गतिपथ भलकर देखु यह दृश्य को राजधानी रास्ता कड़े पर बिकुवा व्यक्ति जनक होती स्मार्ट सिटी ऑटो एसोसिएशन रो जने ऑटो ड्राइवर लॉकडाउन रे ऑटो व्यवसाय बंद होगापर निज पर पोषा को से रास्ता कड़े पर बिकुंतद्वारा पर प्रतिपोषण हो जाए सत मात्र फाइनान्स कंपानी अर्थ सुझी न पार्कू फाइनान्स कंपानी जुलम सह पड़ी एभली परिस्थिति रे सरकारी साहाज्य लोड़ी ऑटो ड्राइवर जनक आमर पेशा हूँ ऑटो चलेबा
ଆଜିକି 7-8 ବର୍ଷ ହେଲା ମୁଁ ଅଟୋ ଚଲାଉଥିଲି ଆଉ ବହୁତ ଖୁସିରେ ପରିବାର ଚଳାଉଥିଲି। ଯେହେତୁ ଆର ବର୍ଷ ଠାରୁ ଏ ବର୍ଷ ହେଇଗଲା 1.5-2 ବର୍ଷ ପାଖାପାଖି, ଏ କରୋନା ମହାମାରୀ ଆସିଲା ଦିନ ଠାରୁ ଆମକୁ ବହୁତ ତକଲିଫ ଏବଂ ବହୁତ ହଇରାଣରେ ଆମେ ଚଳୁଛୁ। ଗାଡ଼ି ଘୋଡ଼ା କିଛି ବେପାର ପାତି ନଥିବାରୁ ବାଧ୍ୟ ହୋଇ ଆମେ ପରିବା ବେପାର କରୁଛୁ। ସେଇଟା ବି 7-11 ଭିତରେ ଯାହା କ୍ଷତି ହେଲେ ଆମର ହେଉଛି, କିନ୍ତୁ ଟଙ୍କାଟେ ତ ଲାଭବାନ, କିନ୍ତୁ ନିଜ ଜୀବନକୁ ବଞ୍ଚାଇବା ପାଇଁ, ପରିବାର ପୋଷଣ କରିବା ପାଇଁ, ନିଜ ପାଇଁ ଏତିକି ଆମେ କରୁଛୁ। ଆଉ କୌଣସି ସାହାଯ୍ୟ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମିଳିନି, କିନ୍ତୁ ଆମେ ଏତିକି ସରକାର ପାଖରେ ନିବେଦନ କରୁଛୁ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା ଆମେ ଚିର ଉପକୃତ ହୁଅନ୍ତୁ। ସେହିପରି ସମାନ ସ୍ଥିତି ଦେଖିବାକୁ ମିଳିଛି ରାଜଧାନୀର ସ୍ମାର୍ଟ ଅଟୋ ଆସୋସିଏସନର ଆଉ ଜଣେ ଅଟୋ ଡ୍ରାଇଭରଙ୍କ କ୍ଷେତ୍ରରେ। ଦୀର୍ଘ ଦିନ ହେବ ରାଜଧାନୀରେ ଅଟୋ ଚଳାଉଥିବା ବେଳେ ଲକ୍ଡାଉନରେ ନିଜ ପରିବାର ପୋଷିବାକୁ ରାସ୍ତା କଡ଼ରେ ପରିବା ବିକୁଛନ୍ତି। ଏଥିରୁ ଯାହା ରୋଜଗାର ହେଉଛି ପରିବାର କଷ୍ଟମଷ୍ଟେ ଚଳିଯାଉଛି। କରୋନା ମହାମାରୀ ସ୍ଥିତିରେ ସରକାର କିଛି ସହାୟତା ପ୍ରଦାନ କରିବାକୁ ସେ ନିବେଦନ କରିଛନ୍ତି। ବହୁତ ଦିନ ହେଲା ଅଟୋ ଚଲାଉଛି, ଆଉ ଯେହେତୁ ଅଟୋ ନ ଚାଲିବାରୁ ମୁଁ ପରିବାର ଟିକେ ବିକିକିନା ମୋ ସଂସାରକୁ ଚଳାଉଛି, ବହୁତ କଷ୍ଟରେ ଚଳାଉଛି। ସେତେବେଳେ ଭଲ ହେଉଥିଲା, ସଂସାର ଚାଲିଥିଲା, ଠିକ୍ ଚାଲିଥିଲା ଏବଂ ଭଲ ଚାଲିଥିଲା। ବର୍ତ୍ତମାନ ବହୁତ ପରିସ୍ଥିତି ଅସୁବିଧା, ବର୍ତ୍ତମାନ ଚଳିବା ବି ବହୁତ କଷ୍ଟ ହୋଇଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆମମାନଙ୍କୁ କିଛି ଗୋଟେ ସାହାଯ୍ୟ ହୁଅନ୍ତା, ଆମ ସବୁ ଭାଇମାନଙ୍କୁ ବି, ଆଉ ଆମେ ସମସ୍ତେ ବି ଭଲରେ ଚଳନ୍ତୁ। ସ୍ମାର୍ଟ ସିଟିର ଅଟୋ ଡ୍ରାଇଭର ଏବେ ପରିବା ବିକାଳି। ମହାମାରୀ କରୋନା ସେମାନଙ୍କ ରୋଜଗାର ମାଧ୍ୟମକୁ ବଦଳାଇ ଦେଇଛି। ପରିବା ବେପାରରେ ସେମାନଙ୍କ ପରିବାର ଚଳାଇବାକୁ ଅକ୍ଷମ ଥିବା ବେଳେ ସରକାରୀ ସାହାଯ୍ୟ ଲୋଡ଼ିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଲକଡାଉନ ବୃଦ୍ଧିକୁ ନେଇ ସ୍ୱାଗତ ଜଣାଇଛନ୍ତି ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ। ରାଜ୍ୟ ସରକାର ଲକଡାଉନ ବୃଦ୍ଧି କରନ୍ତୁ, କିନ୍ତୁ ଗରିବ ଲୋକଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯାଉ। ଗରିବ ଲୋକମାନେ ଭୁବନେଶ୍ୱରରେ କିଛି କାମ ନ କରି ହଇରାଣ ହରକତ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କଲେ ସେମାନେ ମଧ୍ୟ ଉପକୃତ ହୁଅନ୍ତେ ବୋଲି କହିଛନ୍ତି ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ। ଏ 3 ଜିଲ୍ଲା ଯେଉଁ ଲୁଜ୍ କରାହେଇଛି ସେଠି କମିଛି, 2 ଘଣ୍ଟା ଲୁଜ୍ କରାହେଇଛି, 1 ପର୍ଯ୍ୟନ୍ତ ମାର୍କେଟ୍ ଖୋଲିବା ଦରକାର, ଏବଂ ଆମର ମଧ୍ୟ ମୁଁ ଭାବୁଛି 1 ପର୍ଯ୍ୟନ୍ତ ଖୋଲିଦେବା ଉଚିତ। ଯେଉଁ 10 ବେଳେ ବନ୍ଦ ହେଉଛି, 11-12 ପର୍ଯ୍ୟନ୍ତ ଖୋଲିଦିଅନ୍ତୁ କି 1 ପର୍ଯ୍ୟନ୍ତ ଖୋଲିଦିଅନ୍ତୁ, କାରଣ ଲୋକମାନେ ଖାଇବାକୁ ପାଉନାହାନ୍ତି, ଚା ଟିକେ ପାଉନାହାନ୍ତି, ଜଳଖିଆ ଟିକେ ପାଉନାହାନ୍ତି, ମିଲ୍ ତ ନାହିଁ, ପନିପରିବା କିଣିପାରୁନାହାନ୍ତି, ଦୋକାନୀମାନେ ଭୟରେ ଆସୁନାହାନ୍ତି। ଆମର ମଧ୍ୟ 1 ପର୍ଯ୍ୟନ୍ତ ଲକଡାଉନ ଯେଉଁ ଏରିଆ ସବୁ ହେଇଛି ଖୋଲା ରଖିବା ଦରକାର, କିନ୍ତୁ ବାଟଘାଟ ଯେମିତି ଟାଇଟ୍ ହେଇଛି, ଗାଁ ଗହଳିଠୁ ଆରମ୍ଭ କରି ଲୋକ ଭୟଭୀତ ହୋଇ ରହିଛନ୍ତି, ଲୋକ ନିଜ ଜୀବନ ପାଇଁ ଭୟଭୀତ ହୋଇ ଆମେ ଘରେ ଅଛୁ। ଏ କରୋନା ଏଥର ଯେଉଁ କରୋନା ଭାରି ଡେଞ୍ଜେରିୟସ୍, 2 କରୋନା ଜୀବାଣୁ ରହିଗଲେ ଦେହରେ ଫୁସ୍ଫୁସ୍ ଖାଇଯାଉଛନ୍ତି, ଆଉ ଟ୍ରିଟମେଣ୍ଟ କରିବା ସୁବିଧା ହେଉନି, ମୃତ୍ୟୁବରଣ କରୁଛନ୍ତି। ଏ ସରକାର ଖାଲି ନୁଚଉଛି, ଦୈନନ୍ଦିନ 150 ଭଳିଆ ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ପାଖାପାଖି କଟକ ଏରିଆରେ ମରୁଛନ୍ତି। ସତୀଚଉରା ଯାଆନ୍ତୁ, ଦେଖିବେ କେହି ଯା ପୋଡ଼ା ହେଉଛି ସେଠି ଦୈନନ୍ଦିନ 100-150। ଆମର ସତ୍ୟନଗର ମଶାଣିରେ 200-300 କମ୍ ଲୋକ ମରିଗଲେଣି। ଏମାନେ ଖାଲି ସାନ୍ତ୍ୱନା ଦେଉଛନ୍ତି ହାତ ଯୋଡ଼ି ଘର ଭିତରେ, ମାନ କେ ମାନିକି ବି ଆମେ ମରିଯାଉଛୁ ଶହଶ ଆକାରରେ ପ୍ରତିଦିନ। ତମେ ହିସାବ ରଙ୍ଗ ସରକାରଙ୍କ ପାଖେ ଯେଉଁ ରଙ୍ଗ ଆସିଯିବା। ପରବର୍ତ୍ତୀ ଖବରକୁ, ରାଜ୍ୟରେ ପୁଣି ବଢ଼ିଲା ଲକଡାଉନ ଅବଧି। 16 ପାଇଁ ଲକଡାଉନକୁ ବଢ଼ାଇଲେ ରାଜ୍ୟ ସରକାର, ଜୁନ୍ 17 ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜୁନ୍ 17 ସକାଳ 5 ପର୍ଯ୍ୟନ୍ତ ବଳବତ୍ତ ରହିବ ଲକଡାଉନ କଟକଣା। ପୂର୍ବବର୍ତ୍ତୀ ସକାଳ 7 ଦିନ 11 ପର୍ଯ୍ୟନ୍ତ ଲୋକେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାକିଣି କରିପାରିବେ। ଏହାସହ ରାଜ୍ୟରେ ଜାରି ରହିଥିବା ସପ୍ତାହନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିବ। ତେବେ ରାଜ୍ୟର 3 ପାଇଁ କଟକଣାରେ କିଛି କୋହଳ କରିଛନ୍ତି ସରକାର। ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼ରେ ସେଲୁନ ଯାହା ରହିଛି କି ପାର୍ଲର ଏବଂ ମଲ୍ ଛାଡ଼ି ଅନ୍ୟ ସବୁ ଦୋକାନ ଖୋଲା ରହିବ ବୋଲି ସୂଚନା ରହିଛି। ଏହାସହ ଏହି 3 ସକାଳ 7 ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଅନୁମତି ରହିଛି। ଏହି ଜିଲ୍ଲାଗୁଡ଼ିକରେ କିଛି ସପ୍ତାହ ଧରି ସଂକ୍ରମଣ ହ୍ରାସ ପାଉଥିବାରୁ କଟକଣାରେ କୋହଳ କରାଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ଯେଉଁଭଳି ଭାବରେ
जो लॉकडाउन अवधि को पुणी थे वृद्धि करतमान स्थित कौन रही कहीं गोटेप देखू लॉकडाउन करा सप्ताहत सटडाउन करा क्यों संक्रमण कमिबार ना धनी हुए तो किसी मात्र संक्रमण कमुची कितु जी मात्र वर्तमान पर्यंत से स्थित रही कमार ना धरुने सुशांत आपण सुनी पार्टी जो भाई भाव में लॉकडाउन को अर्थात जदि कह कि आहरी 16 दिन वृद्धि करती साधारण लोक प्रतिक्रिया कौन आसुचे द्वितीय लहर वृद्धि पाइला और ये करोनार संक्रमण दिनकू दिन वृद्धि पावे लगला तेणु राज्य सरकार बाध्य सप्ताहत सटडाउन आरंभ कले लॉकडाउन जारी कले निश्चित भाव विस्मय आपड़ जोटा कहले जोटा कि जोबले महामारी कोरोनार द्वितीय लहर वृद्धि पाइला और सहित आप देखि दैनदिन जो संक्रमण हार वृद्धि पाइला से राज्य सरकार प्रथम सप्ताहत सटडाउन आरंभ कलेपर लॉकडाउन जारी कले बर्तमान देखि प्रथम राज्य सरकार 15 दिन पर लॉकडाउन जारी कले हेलो सुशांत आपण कहतु जो भाई भाव में जदि कह कि असुविधा के लॉकडाउन को तो वृद्धि करप्ताहत सटडाउन तो असुविधा के जो एत मात्र भी संक्रमण चिन्ह होते निश्चित भाव विस्मय आपत देखिथे जोबले महामारी कोरोनार द्वितीय लहर वृद्धि पावा लगी सहित संक्रमण हार राज्य में जिते वृद्धि पाइला से राज्य सरकार प्रथम सप्ताहत सटडाउन आरंभ करते राज्य में लॉकडाउन जारी कले प्रथम 15 दिन लॉकडाउन जारी करते यापर पुणी आउ थे 15 दिन बढ़ाई थे और गत काली जहाँ सूचना देखते मुख्य शासन सचिव जून 17 तारीख अर्थात पुणी आउ थे 16 दिन जाए ये जो लॉकडाउन अवधि रही से लॉकडाउन अवधि बढ़ाई आपड़ जो गुरुत्वपूर्ण कथि पचारे जो संक्रमण हार कौन कमी कितु आपत देखिए जदि संक्रमण संख्या कम आसू तेणु टेस्टिंग हार से अनुसार देखिए जितेबाला टेस्टिंग 68,000 69,000 टेस्टिंग होता से 11,000 कि 11,000 रु ऊर्ध पजिट आसूला कितु जदि देखिए विगत किसी दिन मानक जितेबाला बाता देखिए संक्रमण क्षमा करेंगे जो टेस्टिंग कराला से टेस्टिंग हार टे कमी आपत देखिए गत काली देखि से जो टेस्टिंग रही टेस्टिंग 50,000 रु कम रही तेणु टी संक्रमित संख्या कम आसी तेणु निहत भाव जिते बड़े टेस्टिंग बढ़ तेणु संक्रमित हार बढ़ कितु गोटे गुरुत्वपूर्ण कथ हूँ राज्य सरकार कथ कह कि केन्द्र सरकार कथ कह समस्ते तो मानने बहुत मानने कोरोना बहुत व्यापक पदक्षेप ग्रहण करु सबुठ गुरुत्वपूर्ण कथ हूँ लोक सचेतनता आपड़ देखि बात्या पूर्व दिन हाट में कौ भिड़ होता और बोधे अमानिया मानक आप देखु दैनदिन कमिशनरेट पुलिस जो अमानिया मानूँ फाइन आदाय कर आम नजर देखा मिलूँ तेणु निहती भाव सबुठ बड़ गुरुत्वपूर्ण कथ हूँ लोक सचेतनता तेणु लोक मूँ निहती भाव सचेतन होगा पड़ो भुवनेश्वर महानगर निगम और सहित राज्य सरकार व्यापक भाव किसी कार्यानुष्ठान ग्रहण करवा दरकार जदि लोक ठीक भाव सचेतन न होते तेणु जो संक्रमण हार जो रोग लगे एक प्रकार कष्टर हो पार तेणु निहती भाव प्रथम सब गुरुत्वपूर्ण कथ हूँ लोकों मध्य सचेतनतार टे अभाव रही से जो संक्रमण हार आप ट्विन सिटी कथा कह कटक कि भुवनेश्वर कह जो संक्रमण हार टे कम ना धरुनी पूर्व आप देखिंट आम कमिशनरेट पुलिस जो प्रतिक्रिया नहींचु से गोटे कथा कही से कह कथा बहु संख्यक लोक टी सचेतन हो गले मात्र किसी अमानिया रोचा दृष्टि रखी जो भाई भाव में प्रत्येक दिन एत मात्र संक्रमण चिन्हट होती हुए तो राज्य सरकार लॉकडाउन अवधि को आहुरी बढ़ाई देखते कि समस्त अर्थात साधारण लोक मन में प्रश्न उठू लॉकडाउन और सटडाउन केवल कोरोना को रोकने कौन गोटे प्रकार मध्यम एने कौन विकल्प व्यवस्था नहीं साधारण लोक मन में प्रश्न उठू कहीं जीवन और जीविका उपर यार प्रभाव पड़ी बहुत धन्यवाद सुशांत आप समस्त सूचना पाई।
ବୁଲେଟିନ୍ର ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ଉତ୍ପାଦନ, ବିକ୍ରି, ସଂରକ୍ଷଣ, ବିତରଣ ଉପରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି, ମାତ୍ର ଏହା ନାଲି ଫିତା ତଳେ ଚାପି ହୋଇ ରହିଯାଇଛି। ବିଭିନ୍ନ ସ୍ଥାନରେ ଖୋଲାଖୋଲି ବିକ୍ରି ହେଉଛି ତମାଖୁ ଜାତୀୟ ଦ୍ରବ୍ୟ, ବିଶେଷ କରି ସ୍କୁଲ ନିକଟରେ ମଧ୍ୟ ଏହା ବିକ୍ରି ହେଉଥିବା ବିଭିନ୍ନ ସମୟରେ ଅଭିଯୋଗମାନ ଆସୁଛି। ସେହିପରି ବିଶ୍ୱର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଧୂମପାନ ପ୍ରବଣତା। ତେବେ ସମଗ୍ର ବିଶ୍ୱରେ ଧୂମପାନ କରୁଥିବା ଲୋକଙ୍କ ସଂଖ୍ୟା ସର୍ବକାଳୀନ 1.1 ବିଲିୟନ ବା 110 କୋଟିରେ ପହଞ୍ଚିଛି ବୋଲି ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି। ତେବେ ଚିନ୍ତାର ବିଷୟ ହେଲା ଏହି ସଂଖ୍ୟାରେ ସବୁଠୁ ଅଧିକ ଅଛନ୍ତି ଯୁବବର୍ଗ। ନିୟମ ହୋଇଥିଲା ରାଜ୍ୟର କୌଣସି ଶିକ୍ଷାନୁଷ୍ଠାନ ନିକଟରେ ତମାଖୁ ଜାତୀୟ ଦ୍ରବ୍ୟ ବିକ୍ରି ହେବ ନାହିଁ, ଏଥିପାଇଁ କଡ଼ା ପଦକ୍ଷେପ ନିଆଗଲା। କୋଡ୍ପା ବା COTPA 2003 ଅନୁସାରେ କୌଣସି ବ୍ୟକ୍ତି ତମାଖୁ ଜାତୀୟ ଦ୍ରବ୍ୟ ବିକ୍ରି କରିପାରିବେ ନାହିଁ, କିମ୍ବା ସ୍କୁଲ ପରିସରଠାରୁ ପାଖାପାଖି 100 ମିଟର ଦୂରତା ମଧ୍ୟରେ 18 ବର୍ଷରୁ କମ୍ ବୟସର ବ୍ୟକ୍ତିଙ୍କୁ ଦେଇପାରିବେ ନାହିଁ। କେବଳ ସେତିକି ନୁହେଁ, 2013 ରାଜ୍ୟ ସରକାର ମଧ୍ୟ ଏହାର ଉତ୍ପାଦନ, ବିକ୍ରି, ସଂରକ୍ଷଣ ଏବଂ ବିତରଣ ଉପରେ କଟକଣା ଲଗାଇଛନ୍ତି, କିନ୍ତୁ ଏସବୁ ରହିଗଲା ଖାତା କଲମରେ, ଫାଇଲର ନାଲି ଫିତା ତଳେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଖୋଲାଖୋଲି ବିକ୍ରି ହେଉଛି ତମାଖୁ ଜାତୀୟ ଦ୍ରବ୍ୟ, ବିଶେଷ କରି ସ୍କୁଲ ନିକଟରେ ମଧ୍ୟ ବିକ୍ରି ହେଉଥିବା ଅଭିଯୋଗମାନ ଆସୁଛି। ସାରା ବିଶ୍ୱ ପାଇଁ ବଢ଼ିଲା ଚିନ୍ତା। ଏବେ ରେକର୍ଡ ସ୍ତରରେ ପହଞ୍ଚିଛି ବିଶ୍ୱରେ ଧୂମପାନକାରୀଙ୍କ ସଂଖ୍ୟା। ଗବେଷଣା ଅନୁସାରେ ଏବେ 110 କୋଟି ଲୋକ ଅଭ୍ୟସ୍ତ ହୋଇଛନ୍ତି ଧୂମପାନରେ। ଧୂମପାନ ପାଇଁ ସବୁଠୁ ଅଧିକ ଆଗ୍ରହୀ ହେଉଛନ୍ତି ଯୁବବର୍ଗ। ଧୂମପାନ ଯୋଗୁଁ 2019 ମରିଛନ୍ତି 80 ଲକ୍ଷ ଲୋକ। ବିଶ୍ୱର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଧୂମପାନ ପ୍ରବଣତା। ସମଗ୍ର ବିଶ୍ୱରେ ଧୂମପାନ କରୁଥିବା ଲୋକଙ୍କ ସଂଖ୍ୟା ସର୍ବକାଳୀନ 1.1 ବିଲିୟନ ବା 110 କୋଟିରେ ପହଞ୍ଚିଛି ବୋଲି ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି। ତେବେ ଚିନ୍ତାର ବିଷୟ ହେଲା ଏହି ସଂଖ୍ୟାରେ ସବୁଠୁ ଅଧିକ ଅଛନ୍ତି ଯୁବବର୍ଗ। ତେଣୁ ବିଶେଷଜ୍ଞମାନେ ବିଭିନ୍ନ ଦେଶର ସରକାରଙ୍କୁ ଧୂମପାନ କରୁଥିବା ଯୁବକଙ୍କ ସଂଖ୍ୟାକୁ ରୋକିବା ପାଇଁ ଅନୁରୋଧ କରିଛନ୍ତି। ଯୁବପିଢ଼ି ମଧ୍ୟରେ ଧୂମପାନ ପ୍ରତି ଆସକ୍ତି ବଢ଼ିବା ସହିତ ଏହା ଏକ ନିଶାରେ ପରିଣତ ହେବାରେ ଆଶଙ୍କା ଅଧିକ ରହିଥାଏ। ଏ ବାବଦରେ ଗବେଷଣା କରି ସବିଶେଷ ତଥ୍ୟ ପ୍ରକାଶ କରିଛି ମେଡିକାଲ ଜର୍ନାଲ ଲାନ୍ସେଟ୍। କେତେକ ଦେଶରେ ଲୋକଙ୍କ ମଧ୍ୟରେ ଧୂମପାନ ଅଭ୍ୟାସ ହ୍ରାସ କରିବା ପାଇଁ ଅନେକ କାର୍ଯ୍ୟ କରାଯାଉଥିବା ବେଳେ ଲାନ୍ସେଟ୍ରେ ପ୍ରକାଶିତ ନୂଆ ତଥ୍ୟରୁ ଜଣାପଡ଼ିଛି 1990 ମଧ୍ୟରେ 150 ନିୟୁତ ବା 15 କୋଟି ନୂଆ ଲୋକ ଧୂମପାନ କରିବା ଆରମ୍ଭ କରିଛନ୍ତି। ଧୂମପାନ 2019 ପ୍ରାୟ 8 ନିୟୁତ ଲୋକଙ୍କୁ ମରଣ ମୁହଁକୁ ଟାଣି ନେଇଛି। ସେମାନଙ୍କ ମଧ୍ୟରୁ 99% ଧୂମପାନକାରୀ ମାତ୍ର 25 ବର୍ଷ ବୟସରେ ଏହି ବଦ ଅଭ୍ୟାସ କବଳରେ ପଡ଼ିଥିଲେ। ଅଧ୍ୟୟନର ମୁଖ୍ୟ ମରିସା ଇସ୍ତମା କହିଛନ୍ତି ଯୁବପିଢ଼ି ଧୂମପାନ ନିଶାରେ ପଡ଼ିବା ଖୁବ୍ ସହଜ। ଦେଶଗୁଡ଼ିକ ଯଦି ଏହା ହ୍ରାସ କରିବା ପାଇଁ ପ୍ରତିବର୍ଷ କାର୍ଯ୍ୟ ନ କରନ୍ତି, ତେବେ ଏହି ତମାଖୁ ମହାମାରୀ କେବେ ବି ବନ୍ଦ ହେବ ନାହିଁ। ବିଶ୍ୱର ପ୍ରାୟ ସବୁ ଦେଶରେ ଧୂମପାନକାରୀ ଥିବାବେଳେ ସବୁଠୁ ଆଗ ରହିଛି ଚୀନ। ବିଶ୍ୱର ପ୍ରତି 3 ଜଣ ଧୂମପାନକାରୀଙ୍କ ମଧ୍ୟରେ ଜଣେ ହେଉଛନ୍ତି ଚୀନର ଏବଂ ଏଠାରେ 341 ନିୟୁତ ଧୂମପାନକାରୀ ଅଛନ୍ତି ବୋଲି ଜଣାପଡ଼ିଛି। ବିଶ୍ୱର 2/3 ଧୂମପାନକାରୀ ଚୀନ, ଭାରତ, ଇଣ୍ଡୋନେସିଆ, ଆମେରିକା, ରଷିଆ, ବାଂଲାଦେଶ, ଜାପାନ, ତୁର୍କୀ, ଭିଏତନାମ ଏବଂ ଫିଲିପିନ୍ସର ଅଧିବାସୀ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବୁଲେଟିନ୍ର ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ପ୍ରବଳ ଗରମ ସହ ଗୁଳୁଗୁଳି ଅନୁଭୂତ ହେଉଛି। ଭାରତୀୟ ପାଣିପାଗ କେନ୍ଦ୍ର ପୂର୍ବାନୁମାନ June 3 କେରଳ ଛୁଇଁବ ମନସୁନ। ଏହାର 10-12 ଦିନ ମଧ୍ୟରେ ଅର୍ଥାତ୍ ରଜ ଆଡ଼କୁ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପୂର୍ବରୁ May 31 ମୌସୁମୀ କେରଳ ଛୁଇଁବ ବୋଲି କୁହାଯାଇଥିଲା। ସେହିପରି ବିଳମ୍ବ ହେଲେ ମଧ୍ୟ ସପ୍ତାହେ ମଧ୍ୟରେ ଓଡ଼ିଶାରେ ମୌସୁମୀ ପହଞ୍ଚିବ ବୋଲି ଆକଳନ କରାଯାଇଛି। ତେବେ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ଏବେ ଧୀରେ ଧୀରେ ଆରମ୍ଭ ହୋଇଯାଇଥିବାରୁ June 3 ମୌସୁମୀ କେରଳ ଛୁଇଁବ ବୋଲି IMD ସ୍ପଷ୍ଟ କରିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ସିଧାସଳଖ ଯୋଜନା ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ଯେଉଁଭଳି ଭାବରେ ରାଜ୍ୟରେ ପ୍ରବଳ ଗରମ ସହିତ ଗୁଳୁଗୁଳି ମଧ୍ୟ ଯଦି କହିବା ଅନୁଭୂତ ହେଉଛି, ଏଭଳି ସ୍ଥିତିରେ
ମୌସୁମୀ କେବେ କେରଳ ଛୁଇଁବ ଏବଂ କେବେ ଓଡ଼ିଶାକୁ ଆସିବ ଏ ନେଇ ଅଧିକ ଅପଡେଟ୍ କ'ଣ ରହିଛି? ଦେଖନ୍ତୁ ବିସ୍ମି, ଭାରତୀୟ ପାଣିପାଗ ବିଭାଗ ପୂର୍ବରୁ ଯେଉଁ ପୂର୍ବାନୁମାନ କରିଥିଲେ ଅର୍ଥାତ୍ ମେ 31 ତାରିଖରେ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଯାହା ପୂର୍ବାନୁମାନ କରିଥିଲେ, କିନ୍ତୁ ବର୍ତ୍ତମାନ ସେଇ ଯେଉଁ ତାଙ୍କର ଯାହା ପୂର୍ବାନୁମାନ ଯେଉଁ କରିଥିଲେ ତା ଦେହରେ ଟିକିଏ ପରିବର୍ତ୍ତନ କରିଛନ୍ତି। ଅର୍ଥାତ୍ ଜୁନ 3 ତାରିଖ ଆଉ 2 ଦିନ ପରେ ମୌସୁମୀ ବାୟୁ କେରଳ ଛୁଇଁଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ମୌସୁମୀ ବାୟୁ କେରଳ ଛୁଇଁଲା ପରେ କ୍ରମଶଃ ଟିକିଏ ଦୁର୍ବଳ ହେବ, କିନ୍ତୁ ଅର୍ଥାତ୍ ଆଉ ପାଞ୍ଚ ଦିନ ପରେ ଏହା ଏକ ମାନେ ଅବପାତ ରୂପ ନେଇପାରେ ଏବଂ ଅନେକ ଅଞ୍ଚଳରେ ବର୍ଷା ହୋଇପାରେ। ସେହିଭଳି 10-12 ଦିନ ମଧ୍ୟରେ ଏହା ରଜ ଆଡ଼କୁ ଓଡ଼ିଶାକୁ ଛୁଇଁବାର ସମ୍ଭାବନା ରହିଛି ଏବଂ ଓଡ଼ିଶାରେ ଏହା ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ଆଉ ଗୋଟେ କଥା କହୁଥିଲେ, କିଛି ମାନେ ଯେଉଁ ମୌସୁମୀ ବାୟୁ ଆସିବା ପୂର୍ବର କଥା କହୁଥିଲେ ଏବଂ ରାଜ୍ୟରେ ବିଶେଷ ଭାବରେ ଅନେକ ଅଞ୍ଚଳର ଏବଂ ପଶ୍ଚିମ ଓଡ଼ିଶାର ତାପମାତ୍ରା ଆପଣ ଦେଖୁଥିଲେ ଦୈନିକ ବୃଦ୍ଧି ପାଇବାରେ ଲାଗିଥିଲା ଏବଂ ଅନେକ ଅଞ୍ଚଳରେ ମଧ୍ୟ ତାପମାତ୍ରା ଅଧିକ ଥିଲା ଏବଂ ସେହିଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ଅଧିକ ଥିଲା। କିନ୍ତୁ ମୌସୁମୀ ବାୟୁ ଯେତେବେଳେ ସକ୍ରିୟ ହୋଇ ଆସୁଛି ଏବଂ ଆଜି କହିବାକୁ ଗଲେ କେରଳ ଛୁଉଁଛି, ନିହାତି ଭାବେ ଆଉ କିଛି ସମୟ ତାଙ୍କୁ ଲାଗିପାରେ ସେ ମଧ୍ୟ ଆସି ଓଡ଼ିଶାରେ ପହଞ୍ଚିବ। ଓଡ଼ିଶାରେ ଏହା ପ୍ରଭାବରେ ମଧ୍ୟ ଅନେକ ଅଞ୍ଚଳରେ ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଗାମୀ 5 ଦିନ ଅର୍ଥାତ୍ ଏଇ ଯେଉଁ ଏହାର ପ୍ରଭାବରେ ଆଗାମୀ 5 ଦିନ ଓଡ଼ିଶାର 15 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ସେଥିପାଇଁ ଓଡ଼ିଶାର 15 ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ କରାଯାଇଛି। ତା ସହିତ ମଧ୍ୟ ଯେଉଁଟାକି ଟିକିଏ ସାମାନ୍ୟ ବିଳମ୍ବ ରହିଛି ବୋଲି ମଧ୍ୟ ପ୍ରକାଶ ପାଇଛି। ଅର୍ଥାତ୍ ପୂର୍ବରୁ ଏହା ମେ 31 ତାରିଖରେ ଆସିବା କଥା, କିନ୍ତୁ ଜୁନ 31 ତାରିଖରେ ଏହା କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବିସ୍ମି ନିହାତି ସୁଶାନ୍ତ, ତାପରେ ମଧ୍ୟ ସମସ୍ତଙ୍କ ନଜର ଅଛି କାହିଁକି ନା ଯେଉଁଭଳି ଭାବରେ ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେଉଛି, ଏହା ସହିତ ମଧ୍ୟ ଗୁଳୁଗୁଳି ହେଉଛି, ଏଭଳି ସ୍ଥିତିରେ ରାଜ୍ୟବାସୀ ମଧ୍ୟ ଅଣାଇ ବସିଛନ୍ତି କି କେବେ, ଅର୍ଥାତ୍ ଏଥର ଯାହା ସୂଚନା ମଧ୍ୟ ଆସିଛି, ପ୍ରଥମେ କୁହାଯାଇଥିଲା କି 31 ଆସିବ ମୌସୁମୀ କିନ୍ତୁ ବିଳମ୍ବ ହେଉଛି, ହୁଏତ ବିଳମ୍ବ ହେଉ କିନ୍ତୁ ରାଜ୍ୟବାସୀ ସାମାନ୍ୟ ଅର୍ଥାତ୍ ବର୍ଷା ହେଲେ ସାମାନ୍ୟ ଆଶ୍ୱସ୍ତି ପାଇବେ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ଧନ୍ୟବାଦ ସୁଶାନ୍ତ ଆପଣ ସମସ୍ତ ସୂଚନା ପାଇଁ। ସମସ୍ତ ରହିଛି, ବୁଲେଟିନ୍ ରଖୁଛୁ, ନମସ୍କାର।